हे भगवान 10ଟା ବାଜିଲାଣି ଏପର୍ଯ୍ୟନ୍ତ ହେଲାଣି ଶୋଇଛନ୍ତି। ଓଇ ଉଠୁନ 10ଟା ବାଜିଲାଣି ବା। ଆରେ 10ଟା ବାଜିଲାଣି ବା। ଆଉ ଟିକେ ଗଲେ ଆଉ କେତେ ଶୋଇବ? ଉଠ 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 ବାପୁଲୁ। ନାଇଁ ତ ଭିଡ଼ିଓ କରିନି। ଉଠ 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 ଉଠି ପଡ଼ ଉଠି ପଡ଼। ଉଠ। ତମକୁ କିଏ ଗୋଟେ ତଳେ ଡାକୁଛନ୍ତି ଯାଅ। ଗୋଟେ ଝିଅ ପିଲାଟା କି ଆସିକି ଡାକୁଛୁ। ଝିଅ ପିଲା? ହଁ ଏ ନା ମଜା କରୁଛୁ। ହଁ ଝିଅ ପିଲାଟା ସ୍ତ୍ରୀ ଲୋକଟା ଠିଆ ହେଇଛି କହିଲେ ଡାକ ତାଙ୍କୁ। ସେ କାହିଁ କ'ଣ କରୁଛନ୍ତି ତାଙ୍କୁ ଡାକ। ସ୍ତ୍ରୀ ଲୋକ ଠିଆ କରିଦେ। ଝିଅ ପିଲା ହେଇଥିଲେ ଝିଅ ପିଲା ହେଇଥିଲେ ଯାଇଥାନ୍ତ। ଦେଖିକି କାନ ମୋଡ଼ିକି ଛିଣ୍ଡେଇ ଦେବିନି। ଯାଅ ଯାଅ କିଏ ଡାକୁଛନ୍ତି। ସ୍ତ୍ରୀ ଲୋକଟା କହିଲେ ଆଉ ତାଙ୍କୁ ଡାକିଦିଅ। ଆଉ ସେ କ'ଣ କରୁଛନ୍ତି ଡାକ ଟିକେ। ମୁଁ ପଚାରିଲି ତମେ କିଏ ସେ କାହିଁ ତାଙ୍କୁ ଖୋଜୁଛ? ନା ସେ ଆସିଲେ ଜାଣିପାରିବେ ଠିକ୍ ସେ। ଆଉ ତମେ ଉଠ ଉଠ ଯାଅ। ନାଇଁ ଚାଲ ନୁହଁ, ମୁଁ ଗଲା ପରେ ପୁଣି ଶୋଇପଡ଼ିବ ତମେ। କେତେ ଥର ଏଠି ତମକୁ ଡାକିକି ଗଲେଣି? କେତେ ଥର ଡାକିକି ଗଲେଣି? କମଳ କାଢ଼ିକି ଫୋପାଡ଼ି ଦେବି ତାପରେ ଯାଇକି ଯିବ ଉଠିକିରି। ହଉ ଚାଲୁନୁ। ନାଇଁ ତମେ ଉଠିଲେ ମୁଁ ଯିବି। ନାଇଁ ଚାଲେ ନାଇଁ, ମୁଁ ଗଲା ମାନେ ପୁଣି ତମେ ଶୋଇପଡ଼ିବ। ଖରା ଆଇଲାଣି? ନାଇଁ ଖରା ଆସିନି। ଖରାକୁ ନିମନ୍ତ୍ରଣ ଦିଆହେଇଛି। ଆସିନି ଖରା ସତରେ? ସୁନ୍ଦର ମୁହଁ, ସୁନ୍ଦର ମୁହଁ ଦେଖାଉଛ ଦାନ୍ତ। କିଏ ଗୋଟେ ଫୋନ୍ କଲେ। ନାଇଁ ତମେ ଉଠିଲ। ଉଠ ତମେ ଖାଲି ଶୋଉଛ ଗଧ। ଲୋକ ଯାଇକି କେତେ କାମ ଧନ୍ଦା କରିବେଣି। ଯେତେଟା ବାଜୁ 6ଟା। ଏଇଟା 6ଟା ବାଜିଛି। 10ଟା 7 ହେଲାଣି। ଚାଲ ଚାଲ ଚାଲ। ଉଠ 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 ଉଠ। ସକାଳୁ ଟିକେ ସ୍ତ୍ରୀର ସେବା ଏମିତି କୋଉ ପୁରୁଷ ମାନେ ପାଉଛନ୍ତି ଟିକେ କମେଣ୍ଟରେ କହିବେ। କମେଣ୍ଟରେ କିଏ କହିବ? ମୁଁ ତ ଭିଡ଼ିଓ କିଛି କରିନି। ଭିଡ଼ିଓ କରୁଛୁ ନାଇଁ। ଉଠ ଉଠ। ମୋଡ଼ି ଦେଲେ ଟିକେ ଉଠ। ନାଇଁ ମୋଡ଼ା ଘଷା ନାଇଁ। ଭାରି ତମେ ମୋଡ଼ା ଖାଉଛ। ବୁଢ଼ା ହେଇଗଲଣି। ମୋଡ଼ି ହବନି, ଟାଇମ୍ ନାହିଁ ଆଉ। 10:30 ହବ ଆସିକି। ନାଇଁ ଚାଲେ ନାଇଁ, ମୁଁ ଗଲା ମାନେ ତମେ ପୁଣି ଥରେ ଶୋଇପଡ଼ିବ ମୁଁ ଜାଣିଛି। ଚାଲ ଚାଲ ଚାଲ। ଦେଖି ମୁହଁଟା ଟିକେ, ସୁନ୍ଦର ମୁହଁ। ହାତ ମାରିଲା ଯେମିତି ଲାଗୁଛି। ଉଠୁଛି ଆଉ ଟର୍ଚର କରନି, ଉଠି ପଡୁଛି ମୁଁ। ଏଥରକ ସକାଳୁ ଏମିତି କରିକି ମାନେ ହାତ ହେମାଳ ହାତରେ ଆସିକିରି ହେମାଳ ହାତରେ ଉଠିକି ମାନେ ହେମାଳ ହାତରେ ଆସିକିରି ଏମିତି ଦେହରେ ଲଗେଇଦେଲେ ମନକୁ ଛାଁ ଉଠିବ। ଆଉ ଡାକିବାକୁ ପଡ଼ିବନି। ଉଠୁଛି ସରି ଶକ୍ତିମାନ ଉଠୁଛି।